ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ନମସ୍କାର, ଆଦି ଟକ୍ର ଏହି ଫ୍ରେଶ୍ ଏପିସୋଡ୍କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ଏଇ ଆଦି ଟକ୍ ନେଇ ଆସେ, ଯେଉଁଥିରେ କମ୍ପ୍ଲିଟଲି ପ୍ୟାକେଜ୍, ଆପଣମାନେ ଜବ୍ ରିଲେଟେଡ୍ ନ୍ୟୁଜ୍, ଆପଣଙ୍କର ନୋଟିଫିକେସନ୍ କେତେବେଳେ ଆସିଲା, ଆଡମିଟ୍ କାର୍ଡ ରେଜଲ୍ଟକୁ ନେଇ କମ୍ପ୍ଲିଟଲି ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ପ୍ରୋଭାଇଡ୍ କରେ। ଆଜି ବି ମଧ୍ୟ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଅଛି, ଆପଣମାନଙ୍କୁ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ ଅପଡେଟ୍ କ'ଣ ରହିଛି, ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଦରକାର, କାହିଁକି ନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଅପଡେଟ୍ ଦେବା। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ ଅପଡେଟ୍ କ'ଣ ରହିଛି। ଫାଷ୍ଟ ଅପଡେଟ୍ ରହିଛି SBI କ୍ଲର୍କ ୱେଟିଂ ଲିଷ୍ଟକୁ ନେଇକି, ଯାହାକି ବର୍ତ୍ତମାନ ଯେଉଁ ଆପ୍ଲାଏ କରିଥିଲେ ଆପଣମାନେ ଜୁନିୟର ଆସୋସିଏଟ୍ସ ପାଇଁ 8301 ପୋଷ୍ଟ, ତ ବର୍ତ୍ତମାନ ୱେଟିଂ ଲିଷ୍ଟ ଆସିଯାଇଛି। ସିଧାସଳଖ ଆପଣମାନେ ଯାଇକି SBI ସାଇଟ୍କୁ ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି RRBକୁ ନେଇକି, ଯେଉଁମାନେ ଆଜି ଫାର୍ଷ୍ଟ ସିଫ୍ଟରେ ALP ଯେଉଁ ପଟିଆରେ ଏକ୍ଜାମ୍ ଗୋଟେ ଥିଲା ଆପଣଙ୍କର, ତ ଯେଉଁମାନେ ଆଟେଣ୍ଡ କରିନାହାନ୍ତି, ତ ସେମାନଙ୍କୁ ଇଭିନିଂରେ ଗୋଟେ ମେସେଜ୍ ଯାଇଥିବ ଯେ ପୁଣି ଥରେ ଆପଣମାନେ କେତେବେଳେ ଏକ୍ଜାମ୍ ଦେବେ। ତ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ, ନହେଲେ ଅଦରୱାଇଜ୍ ଆପଣଙ୍କର SMS ବକ୍ସରେ ବି ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ନାଟାକୁ ନେଇକି, ଯାହାକି ନ୍ୟାସନାଲ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଆର୍କିଟେକ୍ଚର, ତ ସେଥିରେ ଆପଣମାନେ କ'ଣ, ଆପ୍ଲିକେସନ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଛି, ତ ଯେଉଁମାନେ ବି ଚାହୁଁଛନ୍ତି ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏଥିରେ 2 ସେସନ୍ରେ ଏକ୍ଜାମ୍ ହୁଏ। ନେକ୍ସଟ ଅପଡେଟ୍ ରହିଛି CA ଫାଇନାଲ୍ ରେଜଲ୍ଟକୁ ନେଇକି, ଯାହାକି CA ଫାଇନାଲ୍ ଏବଂ ଯେଉଁମାନେ ବି ଫାଉଣ୍ଡେସନ୍ ଦେଇଥିଲେ, ତ ସେମାନଙ୍କର ରେଜଲ୍ଟ ଅଫିସିଆଲି ଆନାଉନ୍ସ କରାଯାଇଛି, ଯେ ଆପଣଙ୍କର January 23 ଯେଉଁମାନେ CA ଗୋଟେ ଫାର୍ଷ୍ଟ, ଯେଉଁ ଫାଇନାଲ୍ ଏବଂ ଆଉ ଗୋଟେ ଫାଉଣ୍ଡେସନ୍, ତ ସେମାନଙ୍କର January 23 ରିଲିଜ୍ ହେବ, ଯାହା ଅଫିସିଆଲି ଆସିଛି। ତ ଆପଣମାନେ ସିଧାସଳଖ ICAI.org ଆପଣମାନେ ସିଧାସଳଖ ଯାଇ ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି CBSE କି ନେଇକି, ଯାହାକି ବର୍ତ୍ତମାନ ରୋଲ୍ ନମ୍ବର ଆସିଛି, ଆପଣମାନେ ଯେଉଁମାନେ 10th ଏବଂ 12th ଅଛନ୍ତି, ଯାହାକି କ'ଣ ପ୍ରାକ୍ଟିକାଲ୍ ଏକ୍ଜାମ୍ ଗୋଟେ ଅଛି, ତ ସେମାନଙ୍କର ରୋଲ୍ ନମ୍ବର ଆସିଯାଇଛି, ଆପଣମାନେ ଯାଇକି CBSE ସାଇଟ୍କି ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି SSCକୁ ନେଇକି, ଯାହାକି CHSL 2019 ପାଇଁ ଅଫିସିଆଲ୍ କୁହାଯାଇଛି, ଯେ ଏଇ ପ୍ରିଭିୟସ୍ ଡେଜ୍ରେ ରବିବାର ଆପଣଙ୍କର ନୋଟିଫିକେସନ୍ ଆସିବାର ଥିଲା, ତ ବର୍ତ୍ତମାନ ସେମିତି କିଛି ଆସିନି। ତ କୁହାଯାଇଛି, ଅଫିସିଆଲି କୁହାଯାଇଛି ଯେ January 25 ଆପଣଙ୍କର ଏଇ ନୋଟିଫିକେସନ୍ ଆସିବ, ତ ପ୍ରିପେୟାର ଥାନ୍ତୁ। ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ ସିଧାସଳଖ ଆପ୍ଲାଏ କରିପାରିବେ, ଯାହା ଆପ୍ଲିକେସନ୍ ଫି ରହିଛି ₹100। ନେକ୍ସଟ ଅପଡେଟ୍ ରହିଛି ଯେ କି ଜବ୍କୁ ନେଇକି, ଯେଉଁମାନେ ବି ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗୋଟେ ରିକ୍ୱେଷ୍ଟ ରଖିବି ଏବଂ କିଛି ଟିପ୍ସ ଦେବାକୁ ଚାହିଁବି। ବର୍ତ୍ତମାନ ମୁଁ ବହୁତ ସାଇଡ଼୍ରେ ଦେଖିଛି ଯେ ଆପଣମାନଙ୍କୁ ଗୋଟେ ଫେକ୍ ନ୍ୟୁଜ୍ ଦିଆଯାଉଛି, ଯେଉଁଥିରେ ଆପଣଙ୍କ ଡାଟା କଲେକ୍ଟ କରୁଛନ୍ତି। ଓକେ, ତ ଆପଣମାନେ ଯେତେବେଳେ ବି ଯାହା ଜବ୍ ଅପଡେଟ୍ ପାଉଛନ୍ତି, ତାକୁ ଭେରିଫାଏ କରନ୍ତୁ, ଏବଂ ଖାସ କରିକି ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ତାର ଯାଆନ୍ତୁ, ଭେରିଫାଏ ଫାଷ୍ଟ କରନ୍ତୁ ଏଇଟା ଜେନୁଇନ୍ କି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର କି, ଯଦି ବି ପ୍ରାଇଭେଟ୍, ପ୍ରାଇଭେଟ୍ ବି ଭେରିଫାଏ କରନ୍ତୁ ଫାଷ୍ଟ, ଅଦରୱାଇଜ୍ ଆପଣଙ୍କର ଯାହା ବି ଇନଫର୍ମେସନ୍ ଦେଉଛନ୍ତି ଆପଣ ଟୋଟାଲି ଉପରେ ଫସିଯିବେ। ତ ସେଥିପାଇଁ ଆପଣମାନେ ଟିକେ ଆୱେର୍ ରହିଥାନ୍ତୁ, ଏବଂ ଯାହା ବି ଆପଣ ଦେଖୁଛନ୍ତି ତାକୁ ଭେରିଫାଏ କଲା ପରେ ଯାଇକି ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କ ଫୋନ୍ ନମ୍ବର, ଡିଟେଲ୍ସ, ଡାଟା ସେମାନେ ଯେଉଁ ହ୍ୟାକର୍ସ ରହିଲେ ଆପଣଙ୍କର ଚୋରେଇ ନେବେ, ଏବଂ ତାପରେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଓଡ଼ିଶା ଜବ୍ ଅପଡେଟ୍ସ ତରଫରୁ, ଯେ ଆପଣମାନେ ଯେତେବେଳେ ବି ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଭେରିଫାଏ ଫାଷ୍ଟ କରନ୍ତୁ। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଏ ଅପଡେଟ୍ଟି ନିଶ୍ଚିତ ଭାବେ ଭଲ ଲାଗିବ, ଏବଂ ହଁ, ଆପଣମାନେ ନିଶ୍ଚିତ ଭାବେ କୋପରେଟ୍ କରିପାରିବେ, ଯାହାକି ଆମର ସବମିସନ୍ ବୋଲି ଗୋଟେ ଲିଙ୍କ୍ ଅଛି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ, ତ ଆପଣମାନେ ସିଧାସଳଖ ସେଇଠି ଯାଇକି ଆପଣଙ୍କ ନାଁ ଏବଂ ଯେଉଁଠି ବି ଜବ୍ ରିଲେଟେଡ୍ ନ୍ୟୁଜ୍ ପାଉଛନ୍ତି, ତ ସେଠି ଆପଣମାନେ ନିଶ୍ଚିତ ଭାବେ ସବମିଟ୍ କରିପାରିବେ। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡେଟ୍ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍, ସେପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।